ଖରାପ ଅଶାନ୍ତି ନାୟକ ଛାମୁଣ୍ଡିଆ ପଞ୍ଚାୟତ କ'ଣ ହେଇଥିଲା ଏଠିକି ଆସିଲେ ପାଣି ଆମର ସୁବିଧା ନାହିଁ ନଦୀକି ଯାଉଛୁ 3 କିଲୋମିଟର ଆମେ ସୁଲାରୁ ବି ଟାଣୁନି ନଳକୂଅ ବି ଖରାପ 1.5 ବର୍ଷ ହେଲା ଆମେ ଗରା ବାଲ୍ଟି ଧରିକି ପାଣି ପାଇଁ ଏଠିକି ଆସିଲୁ ବି ଡି ଓ ସାର୍ ବି ମିଟିଂ ଉପରେ ଆସିକି ଆମକୁ ପ୍ରତିଶ୍ରୁତି ଦେଲେ ଯେ କାଲି ସେ ଯାଇକି ଠିକ୍ କରିବେ ହଁ ଭରସା ଆମର ଅଛି ଯଦି ବି ନଗଲେ ଆମେ କାଲି ଆସିବୁ ଯଦି ନଗଲେ ବାଟଟା ଗୋଟେ ଯାଇକି ଅନେଇବୁ ଯଦି ନଗଲେ ତାହେଲେ ଆସିକି ତାଲା ପକେଇବୁ ଏବେ ହେଲାଣି 1.5 ବର୍ଷ ପର୍ଯ୍ୟନ୍ତ ପାଣି ନଦୀରୁ ଯାଇ ଜାଣି ଖାଉଛୁ ଜଣଙ୍କର ବି ହାତ ଭାଙ୍ଗିଗଲା ଜଣଙ୍କର ଗୋଡ଼ ବି ଭାଙ୍ଗିଗଲା କରିଥିଲୁ ପଞ୍ଚାୟତକୁ ବି କରିଥିଲି ସରପଞ୍ଚକୁ କରିଥିଲୁ ଏଠି ବି ଡି ଓ ସାର୍ଙ୍କୁ ବି କରିଥିଲୁ ହେଲେ ବି କେହି ବି ଶୁଣିଲେନି ହଁ ଧନ୍ୟବାଦ ତାଙ୍କୁ ଭୋଟ ଟାଇମ୍ରେ ତ ସମସ୍ତେ ଯାଉଛନ୍ତି ଆଉ କିନ୍ତୁ ସମସ୍ତେ କହୁଛନ୍ତି ହଁ ଆମେ ସୁବିଧା କରିଦେବୁ ଭୋଟ ପାଇଲା ପରେ କହୁଛନ୍ତି ନାଇଁ ହଁ ସରପଞ୍ଚ କହିଥିଲୁ ଯେ ସେ ତ କିଛି କଲେ ସେ ଶୁଣିଲାନି